ଶେଷସ୍ଥଳ ଶ୍ମଶାନ। ଏ ସଂସାରରେ ଜଣେ ଆକାଶଚୁମ୍ବୀ ଅଟ୍ଟାଳିକାରେ ରହୁ ଅବା ତଳେ ମାଟି କାମୁଡ଼ା ଛପର ନଥିବା ଚାଳ ଘରେ, ଗଲାବେଳେ ସମସ୍ତେ ଗୋଟିଏ ଜାଗାକୁ ହିଁ ଯିବେ। ଅବଶ୍ୟ କାହା ପାଇଁ କୁଇଣ୍ଟାଲ କୁଇଣ୍ଟାଲ ବିଶୁଦ୍ଧ ଘିଅ ଓ ଚନ୍ଦନ କାଠ ଲୋଡ଼ା ହେଇପାରେ, ଆଉ କେହି ଓଦା ଶୁଖିଲା କାଠ କେହି ଖଣ୍ଡିରେ କାମ ଚଳେଇ ଦେଇପାରେ। ମାତ୍ର ଶେଷ କଥା ହେଲା ପାଉଁଶ ଅବା ମାଟି ତଳେ ସମାଧି। ମାଟି ପାଉଁଶରେ ହିଁ ଶେଷ ହୋଇଯିବ। ସୁରମି ପ୍ରସାଦର ବିଳାସବ୍ୟ ଶୋଷଣରେ ଭରା ଉଦରସ୍ଫୀତ ଶରୀର ଏବଂ ବିନା ଅନ୍ନ ଓ ଅନଶୋଷଣରେ ଗଣି ହୋଇଯାଉଥିବା ହାଡ଼ ପଞ୍ଜର ଶୁଖିଲା ପ୍ରାଣ। ପ୍ରାଚୁର୍ଯ୍ୟ ହେଉ ବା ଦରିଦ୍ର, ସବୁଥିରେ ପୂର୍ଣ୍ଣ ହେଉ ବା ଶୂନ୍ୟ, ଶେଷ କଥା ହେଲା ସବୁ ଶୂନ୍ଶାନ। ଶେଷ ସ୍ଥଳ ହେଲା ଶ୍ମଶାନ। ପୂର୍ଣ୍ଣତାରେ ଭରା ସଂସାର ହେଉ ଅବା ଶୂନ୍ୟତାରେ ଭରା ଶ୍ମଶାନ, ଜୀବନରେ ଏହି ଦୁଇ ବିପରୀତ କ୍ଷେତ୍ର। ନିରେଖି ଦେଖିଲେ କେହି କାହାର ବିପରୀତ ନୁହନ୍ତି। ଏହି ଦୁଇ କ୍ଷେତ୍ର ହିଁ ଜୀବନ ଶ୍ରୀକ୍ଷେତ୍ର ଅଂଶବିଶେଷ। ଜୀବନ ନଦୀର ଦୁଇ କୂଳ ବେଶ୍ ସମାନ୍ତରାଳ ଧାରାରେ ବୋହି ଚାଲିଥାନ୍ତି। ସମୟ ଆସିଲେ ତମେ ଚାହିଁକି ନ ଚାହଁ କେହି ଜଣେ ତୁମକୁ ଏ କୂଳରୁ ନେଇ ସେ କୂଳରେ ପହଞ୍ଚେଇ ଦେବ। କିଏ ସିଏ ଖୋଜିଲେ ମିଳିବ ନାହିଁ। ସେ କିନ୍ତୁ ତୁମ ପାଖେ ପାଖେ ଅଛି। ତୁମକୁ ନଦୀରେ ପହଁରିବାରେ, କୂଳ ଛୁଇଁବାରେ କିମ୍ବା ସେହି ନଦୀ ଜଳରେ ସମାଧି ଦେବାରେ ତା'ର ଇଙ୍ଗିତ କାମ କରୁଥାଏ। ଜୀବନ ନାଟକର ସେ ଅଦୃଶ୍ୟ ନିର୍ଦ୍ଦେଶକ। ନାଟକର ଯବନିକା ପତନରେ ସଂସାର ଶ୍ମଶାନ ଏକ ହୋଇଯାଏ। ମାତ୍ର ଯେତେବେଳେ ଜୀବନର ନାଟକ ଚାଲିଯାଏ, ସେତେବେଳେ ସଂସାର ଶ୍ମଶାନ ମଧ୍ୟରେ ଥିବା ପାର୍ଥକ୍ୟକୁ ବେଶ୍ ବାରି ହୁଏ। ଆମେ ଯେଉଁ ସାମାଜିକ ସମତାର କଥା କହୁ, ମଣିଷ ମଣିଷ ଭିତରେ ଥିବା ନାନା ପ୍ରକାର ଭେଦଭାବ, ତାହା ଧର୍ମଗତ ହେଉ ବା ଜାତିଗତ, ନିଜର ସାମାଜିକ ପ୍ରତିପତ୍ତି ଓ ପ୍ରତିଷ୍ଠାନଗତ ହେଉ ବା ଅନ୍ୟ କୌଣସି କାରଣରୁ, ତାହା ଶ୍ମଶାନରେ ଦେଖିବାକୁ ମିଳେ ନାହିଁ। ସେଠି ରାଜା ଓ ପ୍ରଜା, ଧନୀ ଓ ନିର୍ଦ୍ଧନ, ରାମ ରହିମ ରହମନ ସମସ୍ତଙ୍କ ଜୀବନର ଶେଷ ଦୃଶ୍ୟ ପ୍ରାୟ ଏକ ପ୍ରକାର ରୀତିନୀତିରେ ସମାହିତ ହୁଏ। ମାତ୍ର ଆମେ ଆମର ସମାଜ ଭିତରେ ଯେତେ ଉଚ୍ଚସ୍ଥ ସ୍ତରରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ କଥା କହିଲେ ବି ତାହା କେବଳ କଥାର କଥା, ପୋଥିର ପାଠ ହୋଇ ରହିଯାଏ ସିନା, ବାସ୍ତବ କ୍ଷେତ୍ରରେ ତା'ର କାଣିଚେ ଦେଖିବାକୁ ମିଳେ ନାହିଁ। ବରଂ ଶିକ୍ଷା ସଭ୍ୟତାର ଅଗ୍ରଗତି ସହିତ ତାହା ଅଧିକରୁ ଅଧିକ ଉତ୍କଟ ହେବାରେ ଲାଗିଥାଏ। ସଂସାରରେ ଲାଗି ରହିଥିବା ସବୁ ପ୍ରକାର ଚଞ୍ଚଳତା, ଅସ୍ଥିରତା, ବେଗ ହିଁ ସଂସାରରେ ଉନ୍ନତିର ଲକ୍ଷଣ ବୋଲି ଧରି ନିଆଯାଏ। ବେଗ ସହିତ ଉଦ୍ବେଗ ହିଁ ବଢ଼େ, ଶାନ୍ତ ମନ ଅଶାନ୍ତ ହୁଏ। ମାତ୍ର ଶ୍ମଶାନରେ ସବୁ କିଛି ସ୍ଥିର, ଶାନ୍ତ, ବେଗ ଆବେଗ ରହିତ। ସଂସାର ଭିତରେ ଚଳପ୍ରଚଳ ହେଲାବେଳେ ବୈଭବର ନିଶା ଘାରେ, ମାତ୍ର ଏକ ପ୍ରକାର ବୈରାଗ୍ୟ ହିଁ ଶ୍ମଶାନରେ ବ୍ୟକ୍ତିର ମନ ପ୍ରାଣକୁ ଆଚ୍ଛନ୍ନ କରି ବସେ। ସଂସାରର ଉଚ୍ଛନ୍ନ ସ୍ରୋତରେ ହଠାତ୍ ପଟା ପଡ଼ିଯାଏ ଶ୍ମଶାନର ଦୃଶ୍ୟ ଅବଲୋକନ କଲାବେଳେ। ସାଂସାରିକ ଜୀବନର ବ୍ୟସ୍ତତା ଓ ଚଳଚଞ୍ଚଳତା ସାଙ୍ଗକୁ ଶ୍ମଶାନର ନୀରବତା, ଉଭୟର ସମନ୍ୱୟରେ ଜୀବନ ଆମର ଗତିଶୀଳ ହୁଏ। ଏହି ଗତି ଯେଭଳି ଦୁର୍ଗତିର କାରଣ ନୁହେଁ, ସେଥିପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି ସଂସାରୀ ମଣିଷଟିର। ସେଥିପାଇଁ ସଂସାରୀ ବ୍ୟକ୍ତି କେବଳ ଆତ୍ମମନସ୍କ ହେବ ନାହିଁ, ହେବ ଅନ୍ୟମନସ୍କ। ନିଜ ଭିନ୍ନ ଅନ୍ୟରେ ନିଜକୁ ମଗ୍ନ କରିଦେବାରେ, ନିଜର ଇଚ୍ଛାକୁ ଜାହିର ନ କରି ଅନ୍ୟର ଇଚ୍ଛାକୁ ସମ୍ମାନ ଦେବାରେ, ଅନ୍ୟକୁ ବୁଝିବାରେ, ଅନ୍ୟର ଅବଦାନକୁ ସ୍ୱୀକାର କରିବାରେ କେବଳ ଆପଣାର ସଂସାର ପୂରି ଉଠେ ନାହିଁ, ସମଗ୍ର ସଂସାର ଭରି ଭରି ଯାଏ। ଅନ୍ୟର ଭରଣ ପୋଷଣ ହିଁ ନିଜ ସଂସାରର ସୁଖ ସମୃଦ୍ଧି ନିହିତ ଥାଏ ବୋଲି ବୁଝିବାକୁ ହେବ। ନିଜ ଘର ଭେଦ ରହିବ ନାହିଁ, ଯେଉଁ ଭେଦ ନଥାଏ ଶ୍ମଶାନରେ। ଶ୍ମଶାନ ହିଁ ସଂସାରକୁ ସଚେତନ କରିଦିଏ। ସଂସାରର ଧର୍ମ ସମ୍ପର୍କରେ ଶ୍ମଶାନ ହିଁ ସଂସାରୀ ମଣିଷଟାକୁ ନୀରବରେ କହିଦିଏ, ଆଜି ଯାହା ଅଛି କାଲିକି ନଥିବ। ଧୂଳିର ଏ ଧରଣୀ ସବୁ କିଛି ଧୂଳି ଓ ଧୂଆଁରେ ହଜିଯିବ। ତେଣୁ ମଦମତ୍ତ ହୁଅ ନାହିଁ। ଯେତେ ଯାହା ଅର୍ଜିଛ, ଅର୍ଜ୍ୟର ବାସନା ରଖିଛ, ଏ ସଂସାରରେ ଜ୍ଞାନ, ଧନ, ମାନ, କ୍ଷମତା, ଯଶ, ପ୍ରତିଷ୍ଠା ସବୁ କିଛି ବାଷ୍ପ ଭଳି ଦିନେ ମିଳେଇଯିବ। ସଂସାରରୁ ଶ୍ମଶାନର ଦୂରତା ଆଦୌ ବେଶୀ ନୁହେଁ। ସଂସାର ଭିତରେ ରହି ଶ୍ମଶାନର ବୈରାଗ୍ୟ ଉପଲବ୍ଧି କଲେ ଏବଂ ସଂସାରରେ ଅର୍ଜିତ ବୈଭବର ସଦୁପଯୋଗ କରିପାରିଲେ ହିଁ ଜୀବନର ମହତ୍ତ୍ୱ ରହିବ। କୋଳାହଳ ଭିତରେ ନୀରବତା ଓ ପରିପୂର୍ଣ୍ଣତା ଭିତରେ ଶୂନ୍ୟତାର ଅନୁଭବରେ ହିଁ ସଂସାର ଶ୍ମଶାନ ଭିତରେ ଥିବା ଦୂରତା ଅପସରିଯିବ। ଧନ୍ୟବାଦ।